ସେସବୁ ସତ ସତ ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି। କାହିଁକି ତମେ ମତେ ବାହାଉଥିଲ? କାହିଁକି ଗୋଟେ କୁଆରେ ଝିଅର ସାତ ସପନକୁ ତମେ ଜାଣି ପୁଣି ପାଉଁଶ କରିଦେଲ? ଆରେ ନାରୀ ତ ମାତ୍ର ଖେଳନା କରିଦେଲି। ବାହାଘର ତମ ପାଇଁ କର ବାନି କର। ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି? ମୁଁ ଗୋଟେ ଭଲ ଖେଳାଳି। ସୁବିଧା ରହିଲା କୋଉଠି? ଏମିତି କଥା କହେ